तो आपण मानक जो 23 तारीख 12टा बेलर भिजुआल देखी साइक्लोन दानार आसबार मुहूर्तर तो से रास्ता पूरा सुखिला था बसा बसा हो नाला देखते बात्या हो सारा पर साइक्लोन गलापर केमिति परिस्थिति तो रास्तार मु शूटिंग करी सुखिला से वर्षा हो नाला एबर घर गछ सब केमती पत्र सब मैंने छेंडी की पवन छेंडी की पड़ी पूरा बिछड़ी होगी सबुआड़े देखु पोखरी पूरा फुल हो गला पानी तो आम काढ़ी देलु से पोखरी बुड़ीनी किंतु पानी फुल हो गला एबे आम जो साइक्लोन दाना केमिति आमर दाना को नष्ट करछि ता देखेबी आमर मेन है ये चाष चाष पर आम निर्भर करूँ तो से चाष को आमर उजाड़ी देछि दाना देखंतु बाईगण गछ आपण तो देखते 23 तारीख दिन तो एबर परिस्थिति कौन देखंतु सब गछ शोई गलानी और जो फूल आसला सी भी आ नहीं आ कलरा गछ जो कलरा गछ बहुत सुंदर आकार होता फसल आरंभ से गछ सब को केमिति पवन छिंडे देछि देखिए परिस्थिति कौन सब गछ सब माने जाल जो उठी ताकू पवन छिंडे सब उड़े देलानी देखो पानी पूरा फुल आपन को अभी देखेबी देखो बाईगण गछर परिस्थिति वर्षा और पवन चलती भल ना कदली गछ सब भांगीगला पटे जाऊ जो आम फल कदली फुल लगी से टोटाल भांगीगला सब लंका लगी लंका भी सब सहीगला बात्या हेले अधिक चाषी क्षति हुए चाष ही उजुड़ी जाए से परिस्थिति एवं गछ सब केमती शोईगला देखते पवन रे ही एमती आउ एठी देखते धान गछर परिस्थिति धान एबे बाहर टाइम से भी मध्य नष्ट देखिए लंका गचरे आ पत्र नहीं सब
କେମିତି ନଷ୍ଟ କରିଦେଇଛି ପବନ। ଏବେ ବର୍ଷା କିନ୍ତୁ ଚାଲିଛି, ବର୍ଷା ବନ୍ଦ ନାହିଁ। ଧାନ ସବୁ ଗଲାଣି, ତ ପାଣି ଏବେ ଫୁଲ୍ ଅଛି, ବିଲରେ ପାଣି ଫୁଲ୍ ହେଇଗଲାଣି। ଏଇଠୁ ମୁଁ 23 ତାରିଖ 12ଟା ବେଳେ ଏଇଠୁ ମୁଁ ସୁଟିଂ ଆରମ୍ଭ କରିଥିଲି। ଆପଣ ଦେଖିଥିଲେ ସେତେବେଳେ ବାଇଗଣ ଗଛର ଭିଜୁଆଲ୍ ତ କେତେ ସୁନ୍ଦର ଥିଲା। ଆଜି ଦେଖନ୍ତୁ କ'ଣ ହେଇଛି। ଆଜି 25 ତାରିଖ, ମୁଁ ସକାଳ 9ଟା ବେଳେ ସୁଟିଂ କରୁଛି, ତ ଏଇଭଳିଆ ପରିସ୍ଥିତି ହେଇଯାଇଛି। ପୋଖରୀରେ ପାଣି ଫୁଲ୍। ଏପଟେ ଯେଉଁ ଆମ କଦଳୀ ଗଛ ଲଗା ହେଇଥିଲା ସେ ସବୁ ଭାଙ୍ଗିଗଲାଣି। ପୋଖରୀ ଏମିତି ଦେଖୁଛନ୍ତି ବୁଡ଼ି ଯାଇଛି ପୁରା। କଦଳୀ ବଗିଚାର ପରିସ୍ଥିତି ଦେଖୁଛନ୍ତି, ଟୋଟାଲ ଛିନଛତର ହେଇଯାଇଛି। ବହୁତ ଗଛ ଭାଙ୍ଗି ଯାଇଛି। ସବୁ କଦଳୀ ଗଛ ଭାଙ୍ଗିକି ପଡ଼ିଛି ସବୁ। ଆପଣମାନେ ବୁଝିପାରୁଥିବେ ଦାନାର କେତେ ଭୟଙ୍କର ସ୍ଥିତି ଥିଲା। ଦାନା ଆମର ଦାନା ଛଡ଼େଇ ନେଇଛି। ଦେଖୁଛନ୍ତି ପାଣି ପୁରା ଫୁଲ୍। ଏଇ ବାଟ ଦେଇ ମୁଁ ଯାଇଥିଲି, ଦୁଃଖଟା ଶୁଖିଲା ଥିଲା, ଆଜି ପୁରା ପାଣି ଫୁଲ୍। ସବୁ ଗଛର ପରିସ୍ଥିତି ବି ଦେଖୁଛନ୍ତି, ନଡ଼ିଆ ଗଛ ସବୁ ପୁରା ତ ଏଠି ଆମର ବେରି ଗଛ ଲାଗିଥିଲା, ବହୁତ ସଂଖ୍ୟାରେ ଫୁଲ ଆଉ ଫଳ ମଧ୍ୟ ଆସିଥିଲା। ଦେଖନ୍ତୁ କେଉଁ ଆକାରରେ ଫୁଲ ଆଉ ଫଳ ଆସିଛି। ଟୋଟାଲ ସେ ଗଛକୁ ଏମିତି ନଷ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ ଟୋଟାଲ ସବୁ ଗଛକୁ ଏଇଭଳିଆ ନଷ୍ଟ କରିଛି। ଆଉ ଯେଉଁ ଅମୃତଭଣ୍ଡା ଗଛ ଲାଗିଥିଲା, ଅମୃତଭଣ୍ଡା ବି ଧରିଛି ଏବେ, ସେ ଗଛ ସବୁକୁ ବି ନଷ୍ଟ କରିସାରିଲାଣି। ତ ଦାନାର ପ୍ରକୋପ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଅମୃତଭଣ୍ଡା, ବେରି ଗଛରେ ଅମୃତଭଣ୍ଡା ଓଳିଛି। କେତେ ସଂଖ୍ୟାରେ ବେରି ଫଳ ଆସିଥିଲା, ସେ ସବୁ ନଷ୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆସିଥିଲା। ଟିକେ ଦାନା ସବୁକୁ ନଷ୍ଟ କରିସାରିଲାଣି। ଆଉ ଆମର ଯେଉଁ ଡ୍ରାଗନ୍ ଫ୍ରୁଟ୍ ଚାଷ ହେଇଥିଲା, ସେ ଗଛ ସବୁକୁ ଛିଣ୍ଡେଇକି ସବୁ ତଳକୁ ଫୋପାଡ଼ି ଦେଇଛି। ଖୁଣ୍ଟ ତ ଅଛି, ଗୋଟିଏ ଗୋଟିଏ ବ୍ୟାଣ୍ଡ ହେଇଛି, କିନ୍ତୁ ଗଛ ସବୁକୁ କେମିତି ଛିଣ୍ଡେଇକି ଫୋପାଡ଼ି ଦେଇଛି। ଦେଖନ୍ତୁ ଏସବୁ ଡ୍ରାଗନ୍ ଗଛ, ତାକୁ ଛିଣ୍ଡେଇକି ସବୁ ଫୋପାଡ଼ି ଦେଇଛି ପବନ। ଏ ଦେଖନ୍ତୁ ସବୁ କେଉଁ ଭଳିଆ ପରିସ୍ଥିତି ହେଇଛି। ଏବେ ପୁଣି ଝଟକା ପବନ ଆସିଲାଣି, ବର୍ଷା ବି ହେଉଛି। ଆଉ ମୁଁ ଏଠି ରଖୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ଦେଖେଇବି। ଦେଖନ୍ତୁ ବେରି ସବୁ କେମିତି ମାଟିରେ ସବୁ ମିଶି ଯାଇଛି।
ବହୁତ ଆକାରରେ ଧରିଥିଲା, ଏସବୁ ହେଇଗଲା ହିଁ ହେଇଛି।